এই তোতে যাহা কইছু সেয়া কর। माझ्या अशा भूदीपम देवर उपासने कर्म साखी हबदुन गुप्त जाबत पूजा समाप्त समस्त कैंडल गोटे फूल देवी देवी आती गोटे समाचार दिए दादा को कार्य এটা গোটে ଖୋଜିବା ପାଇଁ ଜାଗା ରଖିଲା देखी रखी दियो बेसी मांग मर्त्यमंडल देह बही देवता हेले भी मरई ए उक्ति महानायक माने लिखित आकार रे वर्णना करी ए धरापृष्ठ रे थोई दे जाइछंती अनेक लेखनी मुनरे लेखर पुष्टा हेले आज भी से कथा को तिले मात्र भूली नहीं ए मानव समाज ए धरापृष्ठ रे शिशु रूप में अवतारण करी दिने ना दिने मरिबाकु पड़िबो समस्तिंकु जेते बड़ लोक हेउथाउ ना काहींकी ताकू देह त्याग करने पड़ो कारण विधिर विधान के करवा आन ए उक्ति ए तथ्य ए वार्ता आज भी सुधा पुराण पोथी लिपिबद्ध हो रही। पुरी जिला ब्रह्मगिरी निर्वाचन मंडली सदर ब्लॉकर गौड़ुकेरा ग्राम पंचायत जातिपुर ग्रामर जड़े चाषी परिवार आसीथिबा नेतृत्व नहीं बिजू बाबू ठारू आरंभ करी नवीन पट्टनायक पर्यंत तांकर थिला अनेक बंधुत्व एवं तांको उजागरे अनेक विकासमूलक कार्य गौड़ुकेरा ग्राम पंचायत होइतिबार देखबाक मिली। ए व्यक्ति आउ के नुहंती दर्शक बंधु ए होउछंती पूर्वतन सरपंच गौड़ुकेरा ग्राम पंचायत गदाधर प्रधान। ए गदाधर प्रधानकर एकादशाह कार्य जोग देइछंती पूर्वतन ब्रह्मगिरी विधायक पूर्वतन मंत्री संजय कुमार दास वर्मा उपस्थित रही परिवार को आश्वासना देवा सहित अनेक बंधु मानू आज से माने भेटी देखा मिली। गौड़ुकेरा ग्राम पंचायत जातिपुर ग्राम अनेक वर्ष धरी गदाधर विकासमूलक कार्यपाई सबुले चिंतित एवं लोकंक समस्या को गुरुत्व दे अनेक कार्य करिसेंती गौड़ुकेरा ग्राम पंचायत रे। गौड़ुकेरा पंचायत ब्रिज थिला मुख्य समस्या ताकू मध्य मुकिल पट्टनायक जेतेबेले मुख्यमंत्री थिले ठीक से समय रे तांकू भी आनी एठी भित्तिप्रस्तर स्थापन करी ब्रिज निर्माण करथिले ए गदाधर प्रधान हेले आज से ए धरापृष्ठ रे नाहंती तांको एकादशाह कार्य सुरक्षित भाव रे सुरुखुरी रे समापन करिसेंती समस्त ग्रामवासी मिलित उद्यम रे तांकर शोक सभा पालन करी अमर आत्मा प्रति मोर गभीर श्रद्धा निवेदन करुछि। समय एमिति जड़े जड़े जोग जन्मा पुरुष को जन्म दे थाए जो मानकर आवर्तमान अंचलवासी ग्रामवासी केवल भक्तिपूत श्रद्धांजलि निवेदन करते गुण गारिमा
ତାଙ୍କର କର୍ତ୍ତବ୍ୟ ତାଙ୍କର ଅଞ୍ଚଳ ପ୍ରତି ଯେଉଁ ସମର୍ପଣ ଭାବ ତାକୁ ସମସ୍ତେ ମନେ ପକାଇଥାନ୍ତି। ସ୍ୱର୍ଗତ ଗଦାଧର ପ୍ରଧାନ ସେଇଭଳି ଜଣେ ବ୍ୟକ୍ତିତ୍ୱ। ପୁରୀ ସଦର ବ୍ଲକର ମୁଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ମୁରବୀ, ଗୋଟେ ଲମ୍ବା ସମୟ ଧରି ପଞ୍ଚାୟତ ରାଜ ବ୍ୟବସ୍ଥାରେ ଯେ ପ୍ରତିନିଧିତ୍ୱ କରିଛନ୍ତି ଅବିଭକ୍ତ ଗୋଡ଼ଖରା ପଞ୍ଚାୟତର, ଏବଂ ମୁଁ ଯେତେବେଳେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ମୋ ରାଜନୈତିକ ଜୀବନ ଆରମ୍ଭ କଲି, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଗଦା ଭାଇ ଏଠି ମୋର ଜଣେ ରାଜନୈତିକ ସହଯୋଗୀ ହିସାବରେ, ଆମ ପରିବାରର ମୁରବୀ ହିସାବରେ ତାଙ୍କର କର୍ତ୍ତବ୍ୟ ପ୍ରବଣତା, ଏ ପଞ୍ଚାୟତ ପ୍ରତି ତାଙ୍କର କର୍ତ୍ତବ୍ୟକୁ ଆଜି ମୁଁ ସ୍ମରଣ କରୁଛି। ମଣିଷ ଜନ୍ମ ଯେମିତି ଧ୍ରୁବ ସତ୍ୟ, ମୃତ୍ୟୁ ମଧ୍ୟ ଠିକ୍ ସେଇଭଳି ଧ୍ରୁବ ସତ୍ୟ। ମଣିଷ 4 ବର୍ଷ ବଞ୍ଚୁ କି 40 ବର୍ଷ ବଞ୍ଚୁ, ଏ ଅନନ୍ତ ବ୍ୟବଧାନ ଭିତରେ ଯଦି ଆମେ ଆମ ଗାଁ ପାଇଁ, ଆମ ଅଞ୍ଚଳ ପାଇଁ, ଆମ ମାଟି ପାଇଁ କିଛି କର୍ତ୍ତବ୍ୟ କରି ଯାଇଥିବା, ସେ ହିଁ ନବ ଜୀବନର ସାର୍ଥକତା। ମୁଁ ବେଳେବେଳେ ଯେତେବେଳେ ମୋ ମନରେ ପ୍ରଚଣ୍ଡ ଦୁଃଖ ଆସେ, ସେତେବେଳେ ମୁଁ କିଛି କିଛି ବହି ପଢ଼େ। ଆମେ ହାରିଗଲା ପରେ ଯେତେବେଳେ ଭାବୁ ଯେ କଣ ପାଇଁ ଲୋକ ଆମକୁ ପ୍ରତ୍ୟାଖ୍ୟାନ କଲେ, ମୁଁ ସେତେବେଳେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର କଥା ମନେ ପଡେ। 27 ବର୍ଷ କ୍ଷମତା ବାହାରେ ରହି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ବାବୁ ଫେରିଥିଲେ ଓଡ଼ିଶାର ଶାସନ ଗାଦି। ମାତ୍ର 2 ଥର ମୁଖ୍ୟମନ୍ତ୍ରୀ ସ୍ୱଳ୍ପ ବ୍ୟବଧାନ ପାଇଁ, ଥରଟିଏ 3 ବର୍ଷ ପାଇଁ ଭାରତ ବର୍ଷର କେନ୍ଦ୍ରମନ୍ତ୍ରୀ। ତାଙ୍କର ସମଗ୍ର ରାଜନୈତିକ ଜୀବନ କ୍ଷମତା ସେ ରହିଛନ୍ତି 8 ବର୍ଷରୁ 9 ବର୍ଷ। କିନ୍ତୁ ଓଡ଼ିଶାର ଅର୍ଦ୍ଧ ଶତାବ୍ଦୀର ରାଜନୈତିକ ଏବଂ ସାମାଜିକ ଜୀବନକୁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ବାବୁ ପ୍ରଭାବିତ କରି ରଖିଥିଲେ। ଦିନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ପଚାରିଲେ ଯେ ବିଜୁ ବାବୁ ଏବଂ ମୋ ଭିତରେ ତଫାତ୍ କଣ? ମୁଁ କହିଲି ବିଜୁ ବାବୁ ହେଲେ ଯୁଗ ପୁରୁଷ। ଗୋଟିଏ ଦଶନ୍ଧି, ଗୋଟେ ଶତାବ୍ଦୀ ଭିତରେ, 100 ବର୍ଷ ଭିତରେ ଏଭଳି ଜଣେ ଯୁଗ ପୁରୁଷ ଜନ୍ମ ନିଅନ୍ତି, ଯାହାଙ୍କୁ ଗୋଟେ ଜାତି ସ୍ମରଣ କରେ। ତାଙ୍କର ସମଗ୍ର ଜୀବନ ସମର୍ପିତ ଥିଲା ଗୋଟେ ଜାତିର ସେବା ପାଇଁ। ଆଜି ଯୋଉ ଅସ୍ମିତାର କଥା ଉଠୁଛି, ସେ ପ୍ରକୃତରେ ଓଡ଼ିଆ ଅସ୍ମିତାର ପରିଚୟ ଥିଲେ ପ୍ରବାଦ ପୁରୁଷ ବିଜୁ ବାବୁ। ମତେ ନବୀନ ବାବୁ କହିଲେ, ତମେ ତ ବିଜୁ ବାବୁଙ୍କୁ ଯୁଗ ପୁରୁଷ କହିଲ, ମୋର ବାବଦରେ ତମର ଅବଧାରଣା କଣ? ସେତେବେଳେ ଆମର ଇଣ୍ଡିଆ ଟୁଡେରେ ବାହାରିଥାଏ ଭାରତ ବର୍ଷର 1 ନମ୍ବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ମୁଁ ତାଙ୍କୁ କହିଲି, ଆପଣ ହେଲେ ଭାରତ ବର୍ଷର 1 ନମ୍ବର ମୁଖ୍ୟମନ୍ତ୍ରୀ, କିନ୍ତୁ ଅত্যନ୍ତ ବିନମ୍ରତାର ସେ କହିଥିଲେ ଯେ ଇତିହାସ ଯେତେବେଳେ ଅବଲୋକନ କରିବ, ଆକଳନ କରିବ, ସେତେବେଳେ ଇତିହାସରେ ରହିବ ଯେ ଓଡ଼ିଶାର ଗୋଟିଏ ଲମ୍ବା ସମୟ ଧରି ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲି, କିନ୍ତୁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ବାବୁ ଥିଲେ ଯୁଗ ପୁରୁଷ। ଏହା ଥିଲା
ବିଜୁ ପଟ୍ଟନାୟକ ଏବଂ ନବୀନ ରାଉତଙ୍କ ଭିତରେ ପାର୍ଥକ୍ୟ। ଠିକ ସେଇଭଳି এই ଛୋଟିଆ ଗାଁରେ ଆମର ଗଦା ଭାଇ ଆଜି ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କର ଜନ୍ମ এই ମାଟିରେ ହେଇଛି, এই ମାଟିରେ ତାଙ୍କର ଏନ୍ତୁଳି ଜଳିଛି, এই ମାଟିରେ ତାଙ୍କର ଜୁଇ ଜଳିଛି। କିନ୍ତୁ ସେ ଜଣେ ସାର୍ଥକ ବ୍ୟକ୍ତିତ୍ୱ ମଣିଷ ହିସାବରେ ଅବିଭକ୍ତ ଗୌଡ଼କରା ପଞ୍ଚାୟତର ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ତାଙ୍କର ସମଗ୍ର ଜୀବନ ସମର୍ପିତ ରହିଥିଲା। ମୁଁ ପୁଣି ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କଲାବେଳେ ମୁଁ ଅନ୍ତତଃ ଆଶା କରିବି ଏଠି ଯେଉଁମାନେ ଆମେ ତାଙ୍କର ଶୁଭେଚ୍ଛୁ ସହଯୋଗୀ ସତୀର୍ଥ ଉପସ୍ଥିତ ଅଛନ୍ତି, ତାଙ୍କର ଯାହା ସ୍ୱପ୍ନ ତାଙ୍କର ଯାହା ଆଶା ଥିଲା କିଛି ପୂରଣ ହେଇଛି, ଆଉ ଯୋଉ ଆଶା ଅଛି ତାକୁ ଯଦି ଆମେ ପୂରଣ କରିପାରିବା ସେୟା ହିଁ ହେବ ସ୍ୱର୍ଗତ ଗଦାଧରଙ୍କ ପ୍ରଧାନଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଧନ୍ୟବାଦ। ଉପସ୍ଥିତ ଯୋଗୁଁ ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛି। ମୋ ଅଙ୍ଗେ ଲିଭେଇବା କଥା ମୁଁ ଆପଣମାନଙ୍କୁ ଦୁଇ ପଦ କଥା ରଖିବି। ଗଦାଧର ପ୍ରଧାନ ଗଦା ଭାଇଙ୍କ ସାଙ୍ଗରେ ମୋର ଯାହା ବ୍ୟକ୍ତିଗତ ସମ୍ପର୍କ ମୁଁ ସେଇ କଥାରୁ ପଦେ ଦୁଇ ପଦ ଆପଣମାନଙ୍କୁ କହିବି। 1992 ମସିହା ଯେତେବେଳେ ସାଂସଦ ଥିଲେ ବ୍ରଜକିଶୋର ତ୍ରିପାଠୀ, ବିଧାୟକ ଉମା ବଲ୍ଲଭ ରଥ ଏବଂ ପୁରୀ ମ୍ୟୁନିସିପାଲିଟିର ଚେୟାରମ୍ୟାନ ଥିଲେ ମହେଶ୍ୱର ମହାନ୍ତି, ଏ ତିନି ଜଣ ସେତେବେଳେ ନେତୃତ୍ୱ ନେଉଥିଲେ ଏ ପୁରୀ ନିର୍ବାଚନ ମଣ୍ଡଳୀ ପାଇଁ। ସେତେବେଳେ ପଞ୍ଚାୟତ ଇଲେକ୍ସନ 1992 ମସିହାରେ ପଞ୍ଚାୟତ ଇଲେକ୍ସନ ହେଉଥିଲା। 1992 ମସିହାରେ ମୁଁ ଗୋଟେ ସରପଞ୍ଚ ଭାବରେ ଠିଆ ହେଇଥିଲି। ମୋତେ ସେତେବେଳେ 19 ବର୍ଷ ହେଇଥିଲା। ଭୁବନେଶ୍ୱର ସହର କେମିତିକା ମୁଁ ଜାଣିନଥିଲି କି ଭୁବନେଶ୍ୱର ମୁଁ କେବେ ଯାଇନଥିଲି। ମୋତେ ଏଠି ନାହାନ୍ତି ସ୍ୱର୍ଗତ ଭମରବର ପ୍ରଧାନ, ଗଦା ଭାଇ, ସୁଦାମ ମଧୁଲି, ଏମିତି ଗୋଟେ 3-4 ଜଣ ନେତୃତ୍ୱ ସ୍ଥାନୀୟ ଲୋକ ମୋତେ ଖବର ଦେଲେ, କହିଲେ ଟିକଟ ବଣ୍ଟା ହେଉଛି ଭୁବନେଶ୍ୱର କ୍ୱାର୍ଟରରେ, ତମେ ଯାଅ ଜନତା ଦଳରୁ ଟିକଟ ଆଣିବ। ମୁଁ 2-3 ଜଣ ପିଲାଙ୍କୁ ଧରିକିରି ଭୁବନେଶ୍ୱର କୋଉଠି ଏବଂ ବ୍ରଜ ତ୍ରିପାଠୀଙ୍କର କ୍ୱାର୍ଟର କୋଉଠି ମୁଁ ଦେଖିନଥିଲି। ମୋତେ ମୋ ସାଙ୍ଗରେ ସେ ସୁଦାମ ମଧୁଲି ବୋଲି ସେଇନେ ଅଛନ୍ତି, ବଞ୍ଚିଛନ୍ତି ଶାସନଚନ୍ଦ୍ରପୁର, ସେ ମୋତେ ନେଇକିରି ଯାଇଥିଲେ ଏବଂ ମୁଁ ଗୋଟେ ହାଫ୍ ପ୍ୟାଣ୍ଟ ଆଉ ଗଞ୍ଜିଟେ ପିନ୍ଧିକି ଯାଇଥିଲି। ମୁଁ ଯାଇକିରି ବ୍ରଜବାବୁଙ୍କୁ କହିଲି, ସେଠି ଉପସ୍ଥିତ ଥାନ୍ତି ଭମରବର ପ୍ରଧାନ ଥିଲେ ସେଠି ଉପସ୍ଥିତ।